ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆପଣଙ୍କୁ ଓଡ଼ିଶା ତଥା ଦେଶ ବିଦେଶର ଅନେକ ଗୁଡ଼ିଏ ଖବର ନେଇ ଆସିଛି। କାଳିଆ ଯୋଜନାଠାରୁ ଆରମ୍ଭ କରି ପିଏମ୍ କିଷାନ ଇଶ୍ରମ କାର୍ଡ ଆଉ ମଧ୍ୟ ବହୁତ ସାରା ଖବର ରହିଛି, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଲେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ଆପଣମାନେ ପାଇପାରିବେ। ନମ୍ବର ଏକ, ଆସନ୍ତା ବର୍ଷରୁ ବଦଳିଯିବ ପ୍ରଥମରୁ ପ୍ଲସ୍ ଟୁ ଶ୍ରେଣୀର ବହି। ଆସନ୍ତା ବର୍ଷ ଅର୍ଥାତ 2024-25 ଶିକ୍ଷାବର୍ଷରୁ ଦେଶର ସମସ୍ତ ଶ୍ରେଣୀ ପୁସ୍ତକ ପରିବର୍ତ୍ତନ ହୋଇପାରେ। ପୁସ୍ତକଗୁଡ଼ିକର ଏହି ପରିବର୍ତ୍ତନ ପ୍ରଥମରୁ ପ୍ଲସ୍ ଟୁ ଶ୍ରେଣୀ ପର୍ଯ୍ୟନ୍ତ ହେବ। ଏନେଇ ଶିକ୍ଷା ମନ୍ତ୍ରାଳୟ 2024-25 ସୁଦ୍ଧା NCF ଅଧୀନରେ ସମସ୍ତ ଶ୍ରେଣୀ ପାଇଁ ନୂତନ ପୁସ୍ତକ ଆଣିବାକୁ ଯୋଜନା କରୁଛି। ନମ୍ବର ଦୁଇ, ପୁଣି ସାଧାରଣ ଲୋକଙ୍କୁ ମିଳିପାରେ ଝଟକା। ଭାରତ ରିଜର୍ଭ ବ୍ୟାଙ୍କ RBI ପକ୍ଷରୁ ପୁଣି ସମସ୍ତ ଲୋକଙ୍କୁ ମିଳିପାରେ ଝଟକା, ମହଙ୍ଗା ମାଡ଼ ଋଣ EMI। କାରଣ ଆସନ୍ତା ମାସ ହେବାକୁ ଥିବା RBIର ମୁଦ୍ରାନୀତି ସମୀକ୍ଷା ବୈଠକରେ ସୁଧହାର ବଢ଼ିପାରେ ବୋଲି ଅନୁମାନ କରିଛନ୍ତି ବିଶେଷଜ୍ଞ। ତେବେ ଦେଶରେ ଖୁଚୁରା ମୁଦ୍ରାସ୍ଫୀତି 6% ଉପରେ ରହିଛି। ନମ୍ବର ତିନି, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁର ପ୍ରବେଶ ଓ ବାୟୁମଣ୍ଡଳ ଉପରେ ଭାଗରେ ଥିବା ଶୁଳ୍କ ବାୟୁ ପ୍ରଭାବ ଫଳରେ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେଉଛି। ଆସନ୍ତା ଚାରିଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଏପରି ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି ରାତିରୁ ଦେଶର ଉତ୍ତର ପଶ୍ଚିମ ଭାଗରୁ ପ୍ରଭାବିତ କରିବ ଆଉ ଏକ ପଶ୍ଚିମା ଝଡ଼। ଏହା ପ୍ରଭାବରେ 31 ତାରିଖ ଦିନ ଓଡ଼ିଶାରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା କିମ୍ବା ପୂର୍ବାନୁମାନ କରାଯାଇଛି। ତେବେ ଆଜି ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, କନ୍ଧମାଳ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ ଓ ଯାଜପୁର ଆଦି 10ଟି ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ ଏବଂ ପବନର ବେଗ ଘଣ୍ଟା ପ୍ରତି 30-40 କିମି ବେଗରେ ବହିପାରେ। ନମ୍ବର ଚାରି, ମିଶନ ଶକ୍ତି ମା'ମାନଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। ନିକଟ ଅତୀତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ସୁଧରେ SHG ଋଣ 3 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ ECE ମେମ୍ବରମାନଙ୍କର ମୋବିଲିଟି ସପୋର୍ଟ ପାଇଁ 1 ଲକ୍ଷ ଟଙ୍କାର ବ୍ୟାଙ୍କ ଋଣ ଏବଂ ସମସ୍ତ ସୁଧ ଫେରସ୍ତର ବ୍ୟବସ୍ଥା କରିଛନ୍ତି। ନମ୍ବର ପାଞ୍ଚ, ପୁଣି ଆସିଲା ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବାରେ ସମୟସୀମାକୁ ପୁଣି ବଢ଼ାଇଛନ୍ତି ସରକାର। ପୂର୍ବରୁ March 31 ପର୍ଯ୍ୟନ୍ତ ଲିଙ୍କ କରିବାର ଶେଷ ସମୟ ଥିବାବେଳେ ଏହା ପୁଣି ଏହାକୁ ବୃଦ୍ଧି କରି June 30 କରିଦିଆଯାଇଛି। ଆଧାର ସହିତ ପ୍ୟାନ୍ କାର୍ଡ଼ ଲିଙ୍କ କରିବାର ସମୟସୀମା ସରି ଆସୁଥିବାରୁ ଲୋକ ଚିନ୍ତାରେ ପଡ଼ିଯାଇଥିଲେ, କିନ୍ତୁ ସରକାର ଏହି ସମୟସୀମାକୁ ପୁଣି ବୃଦ୍ଧି କରିଛନ୍ତି। ଆୟକର ବିଭାଗର ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ 2 କୋଟିରୁ ଉର୍ଦ୍ଧ୍ୱ ଲୋକ ପ୍ୟାନ୍ କାର୍ଡ଼ ସହିତ ଆଧାର ଲିଙ୍କ କରିନାହାନ୍ତି। ନମ୍ବର ଛଅ, ପୁଣି ଆସିଲା ସମସ୍ତ ଚାଷୀଙ୍କ ପାଇଁ ଖୁସି ଖବର। ସମବାୟ ବିଭାଗ ଅଧୀନରେ ସମ୍ପ୍ରତି 2700 ପ୍ରାଥମିକ କୃଷି ସମବାୟ ସମିତି ରହିଛି। ରାଜ୍ୟର ପ୍ରତି ପଞ୍ଚାୟତକୁ 1 ପ୍ରାଥମିକ ସମବାୟ ସମିତି ଯୋଗାଇ ଦେବା ଲକ୍ଷ୍ୟରେ ସରକାର ନୂଆ ପୁଣି 1300 ସମିତି ଗଠନ କରୁଛନ୍ତି। ତେବେ ଏହି ନୂଆ ସମବାୟ ସମିତି ଗଠନ ହେବା ପୂର୍ବରୁ ସଦ୍ୟ କାର୍ଯ୍ୟକ୍ରମ ଥିବା 2700 ପ୍ରାଥମିକ କୃଷି ସମବାୟ ସମିତିର ନବକଲେବର କରାଯିବ ବୋଲି ସମବାୟ ବିଭାଗର ଉଚ୍ଚସ୍ତରୀୟ ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି ଏବଂ ଏହି ନବୀକରଣ ଏବଂ ସମ୍ପ୍ରସାରଣ କାର୍ଯ୍ୟ ଆସନ୍ତା 2023-24 ଆର୍ଥିକ ବର୍ଷରେ ଶେଷ କରାଯିବ। ନମ୍ବର ସାତ, ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବଡ଼ ଖବର। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ଦ୍ୱାରା ପ୍ରକାଶିତ ଛୁଟି ତାଲିକା ଅନୁଯାୟୀ ଏପ୍ରିଲ ମାସରେ ବ୍ୟାଙ୍କଗୁଡ଼ିକ ମୋଟ 15 ଦିନ ପାଇଁ ବନ୍ଦ ରହିବ। ଛୁଟି ଦିନ ତାଲିକାରେ ରବିବାର, ବିତ ଶନିବାର ଏବଂ ସାଧାରଣ ଛୁଟି ଏବଂ ଆଞ୍ଚଳିକ ଛୁଟି ଅନ୍ତର୍ଭୁକ୍ତ ରହିଛି। ତାଲିକାରେ ଥିବା କିଛି ଛୁଟି କେବଳ ନିର୍ଦ୍ଦିଷ୍ଟ ରାଜ୍ୟ ପାଇଁ ଅଟେ। ନମ୍ବର ଆଠ, ଓଡ଼ିଶାର ଚାଷୀ ଋଣ ଛାଡ଼କୁ ନେଇ ଆସିଲା ପୁଣି ବଡ଼ ଖବର। ପଞ୍ଜାବ ମୁଖ୍ୟମନ୍ତ୍ରୀ ଗତକାଲି କାର୍ଯ୍ୟକାଳର ଶେଷ ବଜେଟ୍ ଗତକାଲି ଉପସ୍ଥାପନା କରିଛନ୍ତି। ଏନେଇ ଅର୍ଥମନ୍ତ୍ରୀ ଲୋକାଭିମୁଖୀ ଯୋଜନାର ଶୁଭାରମ୍ଭ କିମ୍ବା ଘୋଷଣା କରିଛନ୍ତି, ଯାହାକି ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା ରାଶିକୁ ବୃଦ୍ଧି କରାଯାଇଛି ଏବଂ ଏବେ ରାଜ୍ୟରେ ଏହି ଯୋଜନାରେ ସହାୟତା ପାଉଥିବା ଲୋକମାନେ ମଧ୍ୟ 1500 ଟଙ୍କା ପାଇବେ। ତା ସହିତ ସେହି ସରକାର କିମ୍ବା ପଞ୍ଜାବ ସରକାର ସମସ୍ତ ଚାଷୀ ଋଣ ଛାଡ଼କୁ ନେଇ ସେ ବଡ଼ ଘୋଷଣା କରିଛନ୍ତି, ଯାହାକି 1186 କୋଟି ଟଙ୍କାର ଋଣ ଛାଡ଼ କରିଛନ୍ତି। ତେବେ ଏହାକୁ ନେଇ ଆମ ଓଡ଼ିଶାରେ ମଧ୍ୟ ଏବେ
ଚାଷୀ ଋଣ ଛାଡ଼କୁ ନେଇ ତତ୍ପରତା ପ୍ରକାଶ ପାଇଛି, ଯାହାକି ଯଥାଶୀଘ୍ର ଏଥିରେ ପୁଣି ଋଣ ଛାଡ଼ ନେଇ ବଡ଼ ଘୋଷଣା ହୋଇପାରେ ବୋଲି ଏବେ ସୂଚନା ରହିଛି। କାହିଁକି ନା ଆଗକୁ ପୁଣି ନିର୍ବାଚନ ଆସୁଥିବାରୁ ଏହାକୁ ନେଇ କିଛି ନିଷ୍ପତ୍ତି ନେଇପାରନ୍ତି ସରକାର ବୋଲି ଏବେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କିନ୍ତୁ ଏପର୍ଯ୍ୟନ୍ତ ସରକାର ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ଯେଉଁଦିନ ହିଁ ସ୍ପଷ୍ଟ ସୂଚନା କିମ୍ବା ବଡ଼ ଘୋଷଣା କରିବେ ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମେ ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ, ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ। ନମ୍ବର 9, ୟୁକ୍ରେନ୍ ଫେରନ୍ତା ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ରୁଷ ୟୁକ୍ରେନ୍ ଯୁଦ୍ଧ ସମୟରେ ହଜାର ହଜାର ଭାରତୀୟ ମେଡ଼ିକାଲ ଛାତ୍ରଛାତ୍ରୀ ୟୁକ୍ରେନ୍ରେ ଫସି ରହିଥିଲେ। ଏ ଘଟଣାକୁ ନେଇ ଗତ ବର୍ଷ ଭାରତ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ଖେଳି ଯାଇଥିଲା। ନିଜର ଭବିଷ୍ୟତର ସ୍ୱପ୍ନ ନେଇ ସୁଦୂର ୟୁକ୍ରେନ୍କୁ ମେଡ଼ିକାଲ ପଢ଼ିବାକୁ ଯାଇଥିବା ଅନେକ ଭାରତୀୟ ଛାତ୍ରଛାତ୍ରୀ ପାଠ ଅଧାରୁ ସ୍ୱଦେଶକୁ ଫେରିବାକୁ ବାଧ୍ୟ ହୋଇଥିଲେ। ତେବେ ଏହା ମଧ୍ୟରେ ସମସ୍ତ ଭାରତୀୟ ଛାତ୍ରଛାତ୍ରୀ କିମ୍ବା ମେଡ଼ିକାଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ୟୁକ୍ରେନ୍ରୁ ଅଧାରୁ ପାଠ ପଢ଼ି ଫେରି ଆସିଥିବା ସମସ୍ତ ଭାରତୀୟ ଛାତ୍ରଛାତ୍ରୀଙ୍କୁ MBBS ଡିଗ୍ରୀ ସମାପ୍ତ ପାଇଁ ଏକ ବଡ଼ ସୁଯୋଗ ମିଳିବ। ଛାତ୍ରଛାତ୍ରୀମାନେ MBBS ଫାଇନାଲ ପରୀକ୍ଷାରେ ପାର୍ଟ ୱାନ୍ ଏବଂ ପାର୍ଟ ଟୁ କ୍ଲିୟର କରିପାରିବେ, ସେଥିପାଇଁ ସେମାନଙ୍କୁ ଆଉ ଏକ ସୁଯୋଗ ଦିଆଯିବ। ନମ୍ବର 10, ବିବାହିତା ଲୋକମାନେ ହେଲେ ମାଲେମାଲ, ମୋଦି ସରକାର ଦେଉଛନ୍ତି 51,000 ଟଙ୍କା। କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ବିବାହିତା ଲୋକମାନଙ୍କୁ ବଡ଼ ଫାଇଦା ମିଳୁଛି। ଯଦି ଆପଣ ମଧ୍ୟ ବିବାହ କରିଛନ୍ତି ତେବେ ମୋଦି ସରକାର ଆପଣଙ୍କ କିମ୍ବା ଆପଣଙ୍କୁ ଟଙ୍କା ଦେବାକୁ ଯାଉଛନ୍ତି। ତେବେ କେନ୍ଦ୍ର ସରକାର ବର୍ତ୍ତମାନ ବିବାହିତା ଦମ୍ପତିକୁ ସମ୍ପୂର୍ଣ୍ଣ 51,000 ଟଙ୍କାର ସହାୟତା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ସରକାରୀ ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା, ଯେଉଁଥିରେ ଆପଣଙ୍କୁ ବୃଦ୍ଧାବସ୍ଥାରେ ପେନ୍ସନ୍ର ସୁବିଧା ମଧ୍ୟ ମିଳିବ। ତେବେ 31 ମାର୍ଚ୍ଚ ପର୍ଯ୍ୟନ୍ତ ଏହାର ଲାଭ ଉଠିପାରିବେ। ଏଥିରେ ଉଭୟ ସ୍ୱାମୀ ସ୍ତ୍ରୀ ଉପକୃତ ହେବେ ଏବଂ ଯେଉଁମାନେ ବିବାହ କରିଛନ୍ତି ସେମାନେ ବୃଦ୍ଧାବସ୍ଥାରେ ସରକାରୀ ପେନ୍ସନ୍ର ସୁବିଧା ପାଇପାରିବେ। ନମ୍ବର 11, ପ୍ରତି ମାସରେ 3,000 ଟଙ୍କା ବେରୋଜଗାର ଭତ୍ତା ଦେବ ଏହି ସରକାର। ବିଧାନସଭା ନିର୍ବାଚନକୁ ନେଇ ରାଜନୀତି ସରଗମନ ହୋଇଉଠିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ସୋମବାର ବେଲଗାଭିରେ ଜନସଭାକୁ ସମ୍ବୋଧିତ କରିଛନ୍ତି। ସେହି ସମୟରେ ସେ ରାଜ୍ୟର ବେରୋଜଗାର ଯୁବକ ଗୋଷ୍ଠୀ କିମ୍ବା ଯୁବଗୋଷ୍ଠୀଙ୍କ ପାଇଁ ଯୁବାନିଧି ଯୋଜନା ଘୋଷଣା କରିଛନ୍ତି, ଯାହା ଅଧୀନରେ ମାସିକ ଭତ୍ତା ପ୍ରଦାନର ବ୍ୟବସ୍ଥା ରହିବ। ତେବେ କଂଗ୍ରେସ ଦଳ ସ୍ନାତକ ବେରୋଜଗାରମାନଙ୍କୁ 2 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ 3,000 ଟଙ୍କା ଦେବ ଏବଂ ତା ସହିତ ଡିପ୍ଲୋମା ସମସ୍ତ ଛାତ୍ରଛାତ୍ରୀଙ୍କୁ 2 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ 1,500 ଟଙ୍କା ଦେବା ପାଇଁ ସେ ଲୋଭନୀୟ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 12, ସମସ୍ତ ପେନ୍ସନ୍ଧାରୀଙ୍କ ପାଇଁ ଆସିଲା ନୂଆ ନିୟମ। ସରକାରୀ କର୍ମଚାରୀଙ୍କ ପାଇଁ ଆସୁଛି ଖୁସି ଖବର। ନୂଆ ପେନ୍ସନ୍ ଯୋଜନାରେ ସରକାର ପରିବର୍ତ୍ତନ ଆଣିବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଖାଲି ସେତିକି ନୁହେଁ, ନୂତନ ପେନ୍ସନ୍ ସ୍କିମ୍ ବା NPSକୁ କର୍ମଚାରୀମାନଙ୍କ ପାଇଁ ଅଧିକ ଲାଭବାନ କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ନମ୍ବର 13, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ଫ୍ରି ରାସନ ସହ ମିଳିବ 1,000 ଟଙ୍କା। ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର ରହିଛି। ରାସନ କାର୍ଡ଼ ସମ୍ବନ୍ଧରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଠାରୁ ଅନେକ ପ୍ରକାରର ସୁବିଧା ଉପଲବ୍ଧ ରହିଛି। ବର୍ତ୍ତମାନ ରାସନ କାର୍ଡ଼ଧାରୀମାନେ ମଧ୍ୟ ଆର୍ଥିକ ସହାୟତା ପାଇବେ। ଯଦି ଆପଣଙ୍କର ମଧ୍ୟ ଏକ ରାସନ କାର୍ଡ଼ ଅଛି ତେବେ ଆପଣ ସରକାରଙ୍କ ଠାରୁ ସମ୍ପୂର୍ଣ୍ଣ 1,000 ଟଙ୍କା ପାଇବେ ଏବଂ ଏହା ସହ ମାଗଣା ରାସନ ଲାଭ ମଧ୍ୟ ଉଠାଇ ପାରିବେ। ତେବେ ସରକାରୀ ସୂଚନା ଅନୁସାରେ ଏହି 1,000 ଟଙ୍କା ମହିଳା କାର୍ଡ଼ଧାରୀମାନଙ୍କୁ ଜୁନ୍ 3ରୁ ପ୍ରଦାନ କରାଯିବ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ କରୁଣାନିଧିଙ୍କ ଜନ୍ମଦିନକୁ ଏହା ପ୍ରସ୍ତୁତି ଚାଲିଛି। ତେବେ ଯେଉଁମାନେ 35 କିଲୋଗ୍ରାମ ଚାଉଳ ନେଉଛନ୍ତି ଏହି ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରକୁ ଏହି ସୁବିଧା ମିଳିବ। ନମ୍ବର 14, ବଢ଼ୁଛି କରୋନା ସଂକ୍ରମଣ, ଶଯ୍ୟା ପ୍ରସ୍ତୁତ ରଖିବାକୁ ସମସ୍ତ ଜିଲ୍ଲାମାନଙ୍କୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ଓଡ଼ିଶା ସମେତ ଦେଶରେ ମହାମାରୀ ସଂକ୍ରମଣ ସଂଖ୍ୟା ବଢ଼ୁଛି, ଏହାକୁ ନେଇ ଆଗୁଆ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି ସବୁ ଜିଲ୍ଲାକୁ ଚିଠି ଜାରି ହେବା ସହିତ ଆବଶ୍ୟକ ସଂଖ୍ୟକ ଶଯ୍ୟା ମଜବୁତ ରଖିବା ଏବଂ ଏହାର ମୁକାବିଲା ନେଇ ଯୋଜନା ପ୍ରସ୍ତୁତ କରିବାକୁ କୁହାଯାଇଛି। ଗତ 24 ଘଣ୍ଟା ଭିତରେ ପୁଣି ଦେଶରେ 1,890 ମହାମାରୀ ଆକ୍ରାନ୍ତ ହୋଇଥିବା ବେଳେ ପୁଣି ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି ଏବଂ ଓଡ଼ିଶାରେ ଏହି ସଂଖ୍ୟା ରହିଛି 12। ନମ୍ବର 15, ସାଧାରଣ ଗ୍ରାହକଙ୍କ ଉପରେ ପୁଣି ଏକ ଶକ୍ତ ଝଟକା। April 1ରୁ ଏହିସବୁ ଜିନିଷର ଦାମ ବୃଦ୍ଧି। ବର୍ତ୍ତମାନ ସମୟରେ ମୁଦ୍ରାସ୍ଫୀତିର ସମ୍ମୁଖୀନ ହେଉଥିବା ସାଧାରଣ ଲୋକମାନେ April 1ରୁ ଆଉ ଏକ ଝଟକା ସେମାନଙ୍କୁ ଲାଗିବାକୁ ଯାଉଛି।
ଏବଂ ବର୍ତ୍ତମାନ ଲୋକଙ୍କୁ ଅତ୍ୟାବଶ୍ୟକ ଔଷଧ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଆସନ୍ତା ଏପ୍ରିଲ ଏକରୁ ପେନ୍କିଲର ତଥା ଆଣ୍ଟିବାୟୋଟିକ୍ ସମେତ ଅନେକ ଜରୁରୀ ଔଷଧର ମୂଲ୍ୟ ପୁଣି ବୃଦ୍ଧି ହେବାକୁ ଯାଉଛି। ତେବେ ମୁଦ୍ରାସ୍ଫୀତି ସହ ସଂଗ୍ରାମ କରୁଥିବା ସମସ୍ତ ଲୋକଙ୍କ ପାଇଁ ଏକ ବଡ଼ ଝଟକା ଲାଗିଛି, କାରଣ ଔଷଧ ମୂଲ୍ୟ ନିୟାମକ ନ୍ୟାସନାଲ୍ ଫାର୍ମାସ୍ୟୁଟିକାଲ୍ ପ୍ରାଇସିଂ ଅଥରିଟି ଏନ୍ପିପି ସୋମବାର କହିଛି ଯେ ବାର୍ଷିକ ହୋଲ୍ସେଲ୍ ମୂଲ୍ୟ ସୂଚକଙ୍କର ବାର୍ଷିକ ପରିବର୍ତ୍ତନ ମୂଲ୍ୟ 12.12% ବୃଦ୍ଧି କରିବ। ନମ୍ବର 16 ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ଯଥାଶୀଘ୍ର ପୁଣି ପରବର୍ତ୍ତୀ କିସ୍ତି ହିସାବରେ ସମସ୍ତ ଚାଷୀଙ୍କ ଖାତାକୁ ଆସିବାକୁ ଯାଇ ପରବର୍ତ୍ତୀ କିସ୍ତି ହିସାବରେ 2000 ଟଙ୍କା, ଯାହାକି କାଳିଆ ସହାୟତା ପାଇଁ 1,879 କୋଟି ଟଙ୍କା ଅଲରେଡ଼ି ବ୍ୟବହାର କରାଯାଇଛି, ଯାହାକି ଯଥାଶୀଘ୍ର 3 ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ସେଥିପାଇଁ ଯେଉଁମାନଙ୍କ ଆକାଉଣ୍ଟରେ ଆପଣଙ୍କ ଆଧାର ସଂଯୋଗ ନାହିଁ, ତେବେ ଯଥାଶୀଘ୍ର ଏଥିରେ ଆପଣମାନେ ଆଧାର ସଂଯୋଗ କରିନିଅନ୍ତୁ, ଯାହାକି ଏବେ ନୂଆ ନୂଆ ଅପଡ଼େଟ୍ ଆସିଛି ଏବଂ ଏଥିରେ କେବେ ଟଙ୍କା ମିଳିବ ତାହା ଏବେ ସରକାରଙ୍କ ପକ୍ଷରୁ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ, ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।